ନମସ୍କାର, ଜୟ ଜଗନ୍ନାଥ। ଫେସବୁକ୍ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ମୋ ତରଫରୁ ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବିଗତ ଦିନରେ ଆମେ ଗୋଟେ ପ୍ରଶ୍ନ ପଚାରିଥିଲୁ। ଯେଉଁ ଭାଇମାନେ ସେ ଭିଡ଼ିଓ ଦେଖିଥିଲେ, ସେମାନେ ତ ଜାଣିଛନ୍ତି ଏବଂ ଯେଉଁମାନେ ଭିଡ଼ିଓ ନ ଦେଖିଛନ୍ତି, ସେମାନେ ଆଉ ଥରେ ଯାଇକି ଆମର ଏଇ ଆଇଡ଼ିରେ ଭିଡ଼ିଓଟି ଦେଖିପାରିବେ। ପ୍ରଶ୍ନଟି ଏହା ଥିଲା, ସଂକ୍ଷେପରେ ମୁଁ କହି ରଖୁଛି ଯେ ଦୁଇଟି ଗାଡ଼ି ଏକକାଳୀନ ବାଡ଼ାବାଡ଼ି ହେବା ଫଳରେ ସମୂହ ସାମ୍ନାସାମ୍ନି ଗୋଟେ ଗାଡ଼ିର ଲାଇଟ୍ ଛିଟିକିକି 20 ହାତ ଦୂରରେ ପଡ଼ିଥିଲା ଏବଂ ତା ଦେହରେ ତା'ର ବ୍ୟାଟେରୀ ଏବଂ ତାରର କୌଣସି ସଂଯୋଗ ନଥିଲା। ତେଣୁ ସେ ଲିଭୁଛି, ବନ୍ଦ ହେଉଛି, କେମିତି ହେଉଛି? ତେଣୁ ଯେତେବେଳେ ଏ ପ୍ରଶ୍ନଟି ଆମେ ପଚାରିଥିଲୁ, ୟାର ସଠିକ୍ ଉତ୍ତର ଜଣେ ଭାଇ ଆମର ଦୟାନିଧି ବେହେରା ଦେଇ ଦେଇଛନ୍ତି। ସିଏ କହି ସର୍ବପ୍ରଥମେ ସେଇ ଉତ୍ତର ପ୍ରଥମରେ ରଖିଛନ୍ତି। ଦେଇଛନ୍ତି। ତେଣୁ ଆମେ କମେଣ୍ଟ ବକ୍ସରେ ତାକୁ କରେକ୍ଟ ଆନ୍ସର ବୋଲି ସେଠି ମେନସନ୍ କରିଥିଲୁ। ୟା ପରେ ଯେଉଁ ଭାଇମାନେ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ସଠିକ୍ ଆନ୍ସର ଯିଏ ପ୍ରଥମେ ଯିଏ ଦେଇଛନ୍ତି, ତାଙ୍କ ପାଇଁ ଆମ ତରଫରୁ ଧନ୍ୟବାଦ। ଧନ୍ୟବାଦ, ଅନେକ ଅନେକ ଏବଂ ଆଉ ତ ଧନ୍ୟବାଦ। କିଛି ଆମେ ତାଙ୍କୁ ଦେଇପାରିବୁନି ଦୟାନିଧି ଭାଇଙ୍କୁ। ଆଉ ମୁଁ ଆପଣଙ୍କୁ ସେ ସ୍କ୍ରିନସଟ୍ ବି ଲଗେଇଥାନ୍ତି, ଆପଣ ଦେଖିଥାନ୍ତେ, କିନ୍ତୁ ଏବେ ଦେଖନ୍ତୁ, ଛାଡ଼ନ୍ତୁ। ଆମେ ଆଜି କ'ଣ କରିବା? ଆଜି ଆଉ ଗୋଟେ ପ୍ରଶ୍ନ ପଚାରିବା ଭାଇମାନଙ୍କୁ। ଆଜି ଭାଇ ଆମେ ଭାଇମାନଙ୍କୁ ଭଉଣୀମାନଙ୍କୁ ପଚାରିବା ନା ମୁଁ ଆପଣଙ୍କୁ ପଚାରିବି ନା ଆପଣ ମୋତେ ନା ନା, ପଚାରିବେ? ଭାଇ ଭଉଣୀକି ଆମେ ପଚାରିବା, ଦି ଜଣ ମିଶି ପଚାରିବା। ଦି ଜଣ ମିଶିକି ପଚାରିବା, ଠିକ୍ ଅଛି। ଆଜିର ପ୍ରଶ୍ନ ଭାଇ, ମଣିଷ ଏ ଦୁନିଆରେ ଆମେ ସେଇ ପ୍ରଶ୍ନ ଉପରେ ଯିବା, ଯେଉଁ ପ୍ରଶ୍ନ କି ଆମେ ଯାଉ ଗୋଟେ ଜାଗାକୁ, ଏମିତି ଏକ ଜାଗାକୁ ଯାଉ 101, ସରି, 100 ଯାଉ। ଆମେ ଏମିତି ଏକ ଜାଗାକୁ 100 ଜଣ ଯାଉ, କିନ୍ତୁ ଫେରିଲା ବେଳକୁ 101 ଫେରୁ। 101 ଫେରିଥାଉ ଏବଂ ସେ ସେ ପ୍ରଶ୍ନର ଉତ୍ତର କ'ଣ? ଯିଏ ଜାଣିଛନ୍ତି ସାଙ୍ଗମାନେ, କମେଣ୍ଟ ବକ୍ସରେ କମେଣ୍ଟ କର। ଆମେ ତା ଉତ୍ତର, ଆପଣମାନେ ଯଦି ନ ଜାଣିଥିବେ, ମୁଁ ବି ସେ ଉତ୍ତର ଜାଣିଛି, ଦେବି। ଆଉ ଯିଏ ଜାଣିଛନ୍ତି ସିଏ ବି ଦିଅନ୍ତୁ। ଆଉ ଯିଏ ନ ଜାଣିଛନ୍ତି, ଆମକୁ କମେଣ୍ଟରେ କହିଲେ, ଆମେ ଲେଖିଦେଲେ ଆମେ ଜାଣିବୁ ଆଉ କମେଣ୍ଟ ଲେଖି ଦେବୁ ଆଉ କିନ୍ତୁ ଆଉ ଥରେ ଉତ୍ତରଟା ଦେଇଦେବୁ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏମିତି ଏକ ଜାଗା ଅଛି, ଯେଉଁ ଜାଗାକୁ ଆମେ 100 ଜଣ ଯାଉ, ଫେରିଲେ ଫେରିଲା ବେଳକୁ ଶହେ ଆମେ ଏକ ଫେରୁ। 100 ଏକ ଫେରୁ। 101 ଫେରୁ। ସେ ଜାଗାଟିର ନାଁ କ'ଣ ଆଉ ପ୍ରକୃତରେ ରିଏଲରେ କ'ଣ ସେ ଜିନିଷଟାକୁ ଭଲ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ମେନସନ୍ କରିବେ। ଏହା ରହିଲା ଆଜିର ଆପଣମାନଙ୍କ ପାଇଁ ପ୍ରଶ୍ନ ଏବଂ ଆପଣମାନଙ୍କର ପ୍ରଶ୍ନର ଉତ୍ତର, ଆମ ପ୍ରଶ୍ନର ଉତ୍ତରକୁ ଆମେ ଆମେ ଅପେକ୍ଷା କରିବୁ। ଅପେକ୍ଷା କଲୁ। ଆପଣମାନେ ସେଇ ଉତ୍ତର ଆମେ ଚେଷ୍ଟା କରିବୁ 3 ଦିନ, 4 ଦିନ, 5 ଦିନ, ଏମିତି 2 ଦିନ ଏଇଭଳି ଅପେକ୍ଷା କରିବୁ। ତା ଭିତରେ ସର୍ବପ୍ରଥମେ ଯିଏ ଆନ୍ସର ଦେଇଥିବେ, ଆମେ ତାଙ୍କ ନାମ ଘୋଷଣା କରିବୁ ଏବଂ ତାଙ୍କୁ ଆମେ ଧନ୍ୟବାଦ ପ୍ରାଇଜ୍ ହିଁ ଦେବୁ। ପ୍ରାଇଜ୍ ଆମ ପାଖରେ ତ ଆଉ ପ୍ରାଇଜଟା ହେଉଛି ଧନ୍ୟବାଦ। ଆଉ ତ ଆମ ପାଖରେ କିଛି ନାହିଁ। ଆମେ କେବଳ ପ୍ରାଇଜ୍ ହିଁ, ଧନ୍ୟବାଦ ହିଁ ରଖିବୁ। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି। ମ୍ୟାଡ଼ାମ୍, ଆଉ କ'ଣ କହିବେ? ଆଉ କ'ଣ କହିବୁ? ସାଙ୍ଗମାନେ ତ ଦେଖିଛନ୍ତି ଆମ ଦି ଜଣଙ୍କୁ, ଦେଖିଲେ କପିଳ ଭାଇଙ୍କୁ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ମୋ କପିଳ ଭାଇ। ଆଉ ସବୁଠୁ ମାନେ ଜୀବନରେ ଯିଏ ବେଶୀ ମୋର ଇମ୍ପୋର୍ଟାଣ୍ଟ, ଇଏ ହେଉଛନ୍ତି ମୋର ସେଇ ଲୋକ, ମାନେ ଯାହାକୁ ମୁଁ ସବୁ କିଛି ଛାଡ଼ିଦେବି। ଆରେ, ସାଙ୍ଗମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ ଯେ ସାଙ୍ଗମାନେ ଆମର ଯୋଉ ଭିଡିଓ ଦେଖୁଛନ୍ତି, ତାଙ୍କୁ କୋଉ ଭିଡିଓ ଗୁଡାକ ଭଲ ଲାଗୁଛି, ଯଦି ସେ ତାଙ୍କର କିଛି ସାଙ୍ଗମାନେ ମତାମତ ଦେବେ। ସତ କହିଲେ, କୋଉ ଭିଡିଓ ଆମର ଭଲ ଲାଗୁଛି? ରିଲ୍ସ ଭଲ ଲାଗୁଛି କୋଉ ନା ଅନ୍ୟ କୌଣସି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଭଲ ଲାଗୁଛି ଲାଗୁଛି? ନା ବାକି ଆମର ଦୈନନ୍ଦିନ ଜୀବନ ଶୈଳୀ ଉପରେ ଯୋଉ ଭିଡିଓ ପଡୁଛି? ପ୍ରକୃତ କଥା, ଆମ ଘରର ଆମେ ଦୁଃଖ ଟିକା କି ସୁଖ ହଉ, ଦୁଃଖ ହଉ, ଆମେ ଆପଣଙ୍କ ସାଙ୍ଗରେ ସେୟାର ସେୟାର କରୁଛୁ। କରୁଛୁ। କୋଉ ଭିଡିଓ ସେଇ ଆପଣଙ୍କୁ ଭଲ ଭିଡିଓଟା ଲାଗୁଛି? ମାନେ ଏମିତି କି କୋଉ ଭିଡିଓଟା ଆମକୁ ଟିକେ ଭଲ ଲାଗୁଛି, ଆମକୁ ଟିକେ ଜଣେଇଲେ ଆମେ ବେଶ ବହୁତ ଖୁସି ହବୁ। ଆଉ ଖାସ କରି ଆଉ ଗୋଟେ ଜିନିଷ ବି ଏଠି କହି ରଖୁଛୁ, ଯେହେତୁ ଆମ ପାଖରେ ବର୍ତ୍ତମାନ 6250 ଜଣ ବା 48 ଜଣ ଫଲୋଅର୍ସ ଅଛନ୍ତି। ତେଣୁ ସବୁ ଫଲୋଅର୍ସ ଭାଇମାନେ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଷ୍ଟେଟ୍ରେ ବି ଅଛନ୍ତି, ତେଣୁ ଅଦର କଣ୍ଟ୍ରିରେ ବି ଅଛନ୍ତି। ତେଣୁ କିଏ କେଉଁ ଜିଲ୍ଲାର, କେଉଁ ଷ୍ଟେଟ୍ର, କେଉଁ କଣ୍ଟ୍ରିରୁ ଦେଖୁଛନ୍ତି ଆମ ଭିଡ଼ିଓକୁ, ଦୟାକରି କମେଣ୍ଟ ଟିକେ ମେନସନ୍ କଲେ ଆମମାନଙ୍କୁ ବହୁତ ଖୁସି ହିଁ ଖୁସି ଲାଗିବ। ଲାଗିବ। ଆମେ ଜାଣିପାରିବୁ ଯେ ଆମ ଭାଇ ଭଉଣୀ ଆମକୁ ଆମକୁ ଦେଖୁଛନ୍ତି। ନିଶ୍ଚିତ ଆଜ୍ଞା। ଆଉ ଯିଏ ବି ସେୟାର କରିବାର ଥିବ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ। ଆମେ ଅସୁବିଧା ଭିତରେ, ଆମେ ବହୁତ ଅସୁବିଧାରେ ଅଛୁ। ଏମିତି ଆମ ଭିତରେ ମାନେ କେତେ ଦୁଃଖ କଷ୍ଟ କ'ଣ ଅଛି, ତାହା ତ ଅଜଗା ଘା, ସମସ୍ତଙ୍କୁ ଦେଖେଇ ହେବନି, କହି ହେବନି। ତ ଏଭଳି ଦୁଃଖ କଷ୍ଟରେ ଆମେ ଥାଇକି ବି ନିଜେ ହସୁଛୁ ଏବଂ ଆପଣମାନଙ୍କୁ ହସେଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। କିନ୍ତୁ ଯେତେ ଦୁଃଖରେ ଥିଲେ ବି ମୁଁ ସବୁବେଳେ ହସେ। ମୁଁ ଏ ହସିବା ପାଇଁ ମୋର ମାନେ ଭଗବାନ କରନ୍ତୁ ଆପଣଙ୍କୁ ବି ସେମିତି ସବୁଦିନ ପାଇଁ ହସାନ୍ତୁ। ଏମିତି ହସାନ୍ତୁ। ଆପଣ ଯଦି ଦୁଃଖ କଷ୍ଟରେ ରହିଲେ ବି ଆମେ ଆପଣଙ୍କୁ ଚେଷ୍ଟା କରିବୁ ଆପଣଙ୍କୁ ହସେଇବା ପାଇଁ। ହସି ଖୁସି ରହିଲେ ହିଁ ଭଲ। ଆପଣଙ୍କୁ ହସେଇବା ଦୁଃଖ ପାଇଁ ଆସେ, ସେଟା ପଳେଇ ଯାଏ, କୋଉ ବାଟେ ଯାଏ ଜଣା ପଡେ ନା। ଆପଣଙ୍କୁ ଖାସ୍ ହସେଇବା ପାଇଁ ଆମେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲୁ ସ୍ୱାମୀ ସ୍ତ୍ରୀ, ଯୋଉଟାକି ଚନ୍ଦା ଡାଇରେକ୍ଟରଙ୍କର ଡାଇରେକ୍ସନ କିଭଳି ଲାଗୁଛି। ଦେଖ। ମୁଁ ଖାଲି ଦେହରେ ତା ଦେହରେ ଅଭିନୟ କରିଛି। ତେଣୁ ଆପଣମାନଙ୍କୁ କେବଳ ହସେଇବା ପାଇଁ। ସବୁଠୁ ଭଲ କଥା, ମୋ କପିଳ ଭାଇ ନୁହଁ ବେଶୀ କମେଡିଆନ। ତେଣୁ କମେଡି ଉପରେ ବେଶୀ ଟିକେ ସିଏ ଗୁରୁତ୍ୱ ଦିଅନ୍ତି ଆଉ ଭଲ ଭଲ କମେଡି ବି କୁହନ୍ତି। ଆଉ ଯେତେ ଦୁଃଖ ଥିଲେ ବି ସେ ଆସି କମେଡି କରିଦେଲେ ହସିକିନି ମଣିଷ ସେଇଟା ଭୁଲିଯାଏ। ଆମର ସବୁବେଳେ ଆମର ଦୁଃଖ ବୋଲି ଏ ଆମର କ'ଣ ଆଉ ଦୁଃଖ କ'ଣ, ଦୁଃଖଟା ଆମର ବହୁତ କଷ୍ଟ, କିଛି ଦୁଃଖ ଅଛି, ଦୁଃଖ କଷ୍ଟ କଷ୍ଟଟାକୁ ଅଛି। କିଏ ଆମେ କାହା ପିଲାବେଳୁ ସାଙ୍ଗରେ ଅନେକ କଷ୍ଟ ଦୁଃଖ ଭୋଗିଛୁ। କିନ୍ତୁ କହିହବନି। କିନ୍ତୁ କହି ହେବନି। ଦୁଃଖ କାହା ଆଗରେ କହିବା ଆକ୍ଚୁଆଲି ଭଲ ହିଁ ନୁହେଁ। ତେଣୁ ଯେତେ ଦୁଃଖ କଷ୍ଟ ଯାହା ବି ହେଉ, ମଣିଷ ଜୀବନରେ ଆମେ ହସିବା ଏବଂ ଅନ୍ୟମାନଙ୍କୁ ହସେଇବା, ଏହା ହେଉଛି ଆମର ପ୍ରୟାସ। ତେଣୁ ଆମେ ଚାହୁଁଛୁ ଭଗବାନ ଆପଣଙ୍କୁ ସେମିତି କିଛି ନ କରନ୍ତୁ, ଆପଣଙ୍କୁ ସଦାସର୍ବଦା ଆମେ ଆପଣଙ୍କୁ ହସେଇ ରଖୁ, ଆପଣଙ୍କ ମୁହଁରେ ହସ ଆମେ ଫୁଟୁ। ହସୁଛୁ, ଆପଣମାନେ ବି ହସନ୍ତୁ। ନିଶ୍ଚିତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରହୁଛୁ ଆଜ୍ଞା। ନମସ୍କାର। ନମସ୍କାର।